ପାକିସ୍ତାନ ମାଟିରେ ଭାରତୀୟ ଯବାନଙ୍କର ପରାକ୍ରମ ଦେଖିଲେ ଏବେ ଆସନ୍ତୁ ଦେଖିବା ଭାରତ ମାଟିରେ ଆତଙ୍କବାଦୀଙ୍କୁ ମୁତଡ ଜବାବ ଦେବାକୁ ଚାଲିଥିବା ଅପରେସନ୍। ଭାରତରେ ଆତଙ୍କର ଅନ୍ତ ପାଇଁ ଜାରି ରହିଛି ସେନା ଓ ଏନ୍ଆଇଏର ଯୁଗଳବନ୍ଦୀ। ସେନା ଆତଙ୍କବାଦୀଙ୍କୁ ନିପାତ କରୁଛି ଏବଂ ଏନ୍ଆଇଏ ବନ୍ଦ କରୁଛି ଟେରର ଫଣ୍ଡିଂ। ଜମ୍ମୁ କାଶ୍ମୀରରେ ସେନା ପାଲଟିଛି ଆତଙ୍କବାଦୀଙ୍କ କାଳ। ଅପରେସନ୍ ଅଲ୍ ଆଉଟ୍ ମାଧ୍ୟମରେ ଆତଙ୍କବାଦୀଙ୍କୁ ଖୋଜି ଖୋଜି ନର୍କକୁ ପଠାଉଛନ୍ତି ଯବାନ। ଆଉ ଅନ୍ୟପଟେ ଏହି ଆତଙ୍କବାଦୀଙ୍କ ପାଇଁ ହେଉଥିବା ଫଣ୍ଡିଂର ନେଟୱର୍କକୁ ଭାଙ୍ଗିବାରେ ଲାଗିଛି ଏନ୍ଆଇଏ, ଯେଉଁଥିରେ ଏନ୍ଆଇଏକୁ ମିଳିଚାଲିଛି ଗୋଟିଏ ପରେ ଗୋଟିଏ ସଫଳତା। ଆତଙ୍କବାଦୀ ହାଫିଜ୍ ସଇଦ୍ର ସଲହ ଇନ୍ସାନିୟତ୍ ଫାଉଣ୍ଡେସନ୍ ଅର୍ଥାତ୍ ଏଫ୍ଆଇଏଫ୍ର ନେତୃତ୍ୱରେ ଚାଲିଥିବା ଆତଙ୍କବାଦ ଫଣ୍ଡିଂ ମଡ୍ୟୁଲ୍ର ପର୍ଦ୍ଦାଫାଶ କରିଛି ଏନ୍ଆଇଏ। ଏଥିପାଇଁ ଏନ୍ଆଇଏର ଟିମ୍ ଦିଲ୍ଲୀର ଦରିଆଗଞ୍ଜ, ନିଜାମୁଦ୍ଦିନ ଓ କୁଚା ଘାସିରାମରେ ଚଢ଼ାଉ କରିଥିଲା। ଚଢ଼ାଉରେ ଏଫ୍ଆଇଆଇର ତିନି ଜଣ ସଦସ୍ୟଙ୍କୁ ଗିରଫ କରାଗଲା। ମହମ୍ମଦ ସଲମାନ, ମହମ୍ମଦ ସଲିମ ଓରଫ ମାମା, ସଜ୍ଜାଦ ଅବଦୁଲ ବାନୀକୁ ଗିରଫ କଲା ଏନ୍ଆଇଏ। 1,56,00,000 ଟଙ୍କାର ଭାରତୀୟ ମୁଦ୍ରା ଓ 43,000 ନେପାଳୀ ମୁଦ୍ରା ଜବତ ହେଲା। ଏନ୍ଆଇଏକୁ 14 ମୋବାଇଲ, 5 ପେନ୍ଡ୍ରାଇଭ୍ ଓ ହବାଲା ସହ ଜଡ଼ିତ ଅନେକ ଦସ୍ତାବିଜ ମିଳିଛି। ପାକିସ୍ତାନ, ୟୁଏଇ ସମେତ ଅନେକ ଦେଶରୁ ହବାଲା ମାଧ୍ୟମରେ ଭାରତକୁ ଆସୁଥିଲା ଟଙ୍କା। ଏନ୍ଆଇଏର ତଦନ୍ତରେ ଜଣାପଡ଼ିଲା ଯେ ମହମ୍ମଦ ସଲମାନ ଦୁବାଇରେ ରହୁଥିବା ପାକିସ୍ତାନୀ ନାଗରିକଙ୍କ ସହ ଯୋଗାଯୋଗରେ ଥିଲା, ଯିଏ ଏଫ୍ଆଇଏଫ୍ର ଉପପ୍ରମୁଖଙ୍କ ସହ ସମ୍ପର୍କିତ। ଏଫ୍ଆଇଏଫ୍ ହାଫିଜ୍ ସଇଦ୍ର ଆତଙ୍କବାଦୀ ସଂଗଠନ ଲସ୍କରେ ତୈବା ଓ ଜମାତ ଉଦ୍ ଦାୱାର ସହଯୋଗୀ ସଂଗଠନ ଏବଂ ହାଫିଜ୍ ସଇଦ୍ 1990 କରିଥିଲା ଏହାର ପ୍ରତିଷ୍ଠା। ଏହି ସଂଗଠନର ଉଦ୍ଦେଶ୍ୟ ହେଲା ଆତଙ୍କବାଦ ପାଇଁ ଅର୍ଥ ସଂଗ୍ରହ କରିବା। ପାକିସ୍ତାନରେ ଏହି ସଂଗଠନ ଅର୍ଥ ସଂଗ୍ରହ କରୁଥିବାର ଭିଡ଼ିଓ ଅନେକ ଥର ସାମ୍ନାକୁ ଆସିଛି। ଆମେରିକା ଫଲହ ଇନ୍ସାନିୟତ୍କୁ 2010 ଆତଙ୍କବାଦୀ ସଂଗଠନ ଭାବେ ଘୋଷଣା କରିଥିଲା। ଦେଶରେ ଆତଙ୍କବାଦ ନେଟୱର୍କକୁ ଭାଙ୍ଗିବା ପାଇଁ ଗୋଟିଏ ପଟେ ଏନ୍ଆଇଏ ଏବଂ ଅନ୍ୟ ତଦନ୍ତକାରୀ ସଂସ୍ଥା ସବୁ ଲାଗି ପଡ଼ିଛନ୍ତି। ସେପଟେ ସେନା ଗତ 12 ଭିତରେ 18 ଜଣ ଆତଙ୍କବାଦୀଙ୍କୁ ନିପାତ କରିଛି। ଆଜି ସକାଳେ ବି ଜମ୍ମୁ କାଶ୍ମୀରରେ 3 ଅଞ୍ଚଳରେ ହୋଇଛି ଏନ୍କାଉଣ୍ଟର। ଏଥିରେ ଗାଜିଗୁଣ୍ଡ ଓ ନୁରବାଗରେ ଜଣେ ଜଣେ ଆତଙ୍କବାଦୀ ନିପାତ ହୋଇଛନ୍ତି। ସେପଟେ ସଂଘର୍ଷରେ ସେନାର ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି, କିନ୍ତୁ ସେନା ଓ ଏନ୍ଆଇଏର ଡବଲ ଆଟାକ୍ ଆତଙ୍କବାଦୀଙ୍କ କମର ଭାଙ୍ଗି ଦେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।